खुशी खबर 4% बढ़िला महंगा भत्ता। कर्मचारी गुड न्यूज बढ़िला महंगा भत्ता नवेम्बर आसिबो अधिक दरमा। राज्यर लक्ष लक्ष कर्मचारी एक बड़ खबर सामना को आसीची। सेमानकर महंगा भत्ता वृद्धि करा जायछि। एथिपाई ऑर्डर जारी करा जिवो। नवेम्बर अधिक आसिबो दरमा। निकटरे होइतिबा कैबिनेट बैठक में महंगा भत्ता वृद्धि आवेदन करा जहा परे अर्थ विभाग द्वारा निर्देश प्रदान पाई प्रस्तुति शेष होइछि। एही प्रसंग में खूब शीघ्र निर्देश जारी करा जिवो। ଏହା ସହିତ କର୍ମଚାରୀ ମାନେ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇବା ଆରମ୍ଭ କରିବେ। ନଭେମ୍ବର ଠାରୁ ଆସିବ ଅଧିକ ଦରମା। ଏହି ନିଷ୍ପତ୍ତି ପରେ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ଅଧିକାରୀ କହିଛନ୍ତି ଯେ ଏହା ରାଜ୍ୟବାସୀଙ୍କୁ ଖ୍ରୀଷ୍ଟମାସ ଉପହାର ଏବଂ ଏହା ନଭେମ୍ବରରୁ କାର୍ଯ୍ୟକାରୀ ହେବ। ଏଭଳି ପରିସ୍ଥିତିରେ ଡିସେମ୍ବରରୁ ସେମାନଙ୍କର ଦରମା ବୃଦ୍ଧି ଦେଖିବାକୁ ମିଳିବ। ମହଙ୍ଗା ଭତ୍ତା ଭାବରେ 4% ମୌଳିକ ଦରମା ଉପଲବ୍ଧ। ଏହା ସହିତ ସେମାନଙ୍କର ମୌଳିକ ବେତନର 40% राज्य कर्मचारी को महंगा भत्ता भाव उपलब्ध कराजिवो। निकटरे कैबिनेट बैठक में मिजोराम सरकार यही बड़ निष्पत्ति नेइथिले, जहा अधीन रे महंगा भत्ता वृद्धि करा जायछि। दरमा वृद्धि नवेम्बर अनुष्ठित हेबाकु थिबा एही प्रक्रिया रे कर्मचारी दरमा वृद्धि पाई ଏହା ସହିତ ସେମାନଙ୍କର ଦରମା 5,000 ରୁ 8,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ନିଶ୍ଚିତ ହୋଇଛି। ସୂଚନା ଅନୁଯାୟୀ ମିଜୋରାମ ପୂର୍ବରୁ ସିକିମ୍ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା, ଯାହା ସହିତ ବର୍ତ୍ତମାନ ସିକିମ୍ରେ ମହଙ୍ଗା ଭତ୍ତା 50% କୁ ବୃଦ୍ଧି କରାଯାଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।